Hello everyone, welcome back to my mini vlog. ତ ଆଜି ଥିଲା ମୋର ଏ ସିଫ୍ଟ ଆଉ ଏ ସିଫ୍ଟରୁ ଆସିଲା ପରେ ମୁଁ ଖାଇକି ଶୋଇପଡ଼ିଥିଲି। ହେଲେ ଏ ସିଫ୍ଟରୁ ଆସିଲା ପରେ ଯେଉଁ ନିଦ ଲାଗେ ମାରାଣ, ବହୁତ ନିଦ ଲାଗେ। ହେଲେ ବି କଷ୍ଟେ ମଷ୍ଟେ ମୁଁ ଉଠି ପଡ଼ିଥିଲି, କାହିଁକିନା ମୋତେ ଆଜି ଟିକେ ଏକ୍ସରସାଇଜ୍ କରିବାର ଥିଲା। ଏତେ ଦିନ ହେଲାଣି ଖାଇକି ବସି ରହୁଛି ଖାଲି, ତାକୁ ବି ତ ଟିକେ ଝଡ଼େଇବାକୁ ପଡ଼ିବ କି ନାହିଁ? ତାପରେ ମୁଁ ଟିକେ ବାହାରକୁ ଯାଇଥିଲି ଦେଖିବା ପାଇଁ ବର୍ଷା ହେଉଛି କି ନାହିଁ। ତାପରେ ଆସିଲା ପରେ ମୁଁ ଲାଗି ପଡ଼ିଲି ଏକ୍ସରସାଇଜ୍ କରିବାକୁ। ହେ ଭଗବାନ, ମୋ ଅଣ୍ଟା ଆଜି ଭାଙ୍ଗିଯିବ। ହେଲେ ବି ମୁଁ ଲାଗି ପଡ଼ିଲି ଏକ୍ସରସାଇଜ୍ କରିବାକୁ। ତାପରେ ମୁଁ ଭାବିଲି, ଏମିତି ଗୋଟେ ଗୋଡ଼ରେ ଛିଡ଼ା ହେଇ ଯେଉଁ ୟୋଗା କରନ୍ତି, ସେମିତି ଟିକେ କରିବି। ହେଲେ ମୋ ଦ୍ୱାରା ତ ସେସବୁ ହେଉନଥାଏ। ଲାଷ୍ଟରେ ମୁଁ ପଡ଼ି ବି ଯାଇଥିଲି। ତାପରେ ଭାବିଲି, ନା ନା, ଏସବୁ ମୋ ଦ୍ୱାରା ହେବନି। ଏତେ ୱାର୍କଆଉଟ୍ ଯେତେବେଳେ କରିଦେଇଛି, ସେତେବେଳେ ଟିକେ ଖାଇବାକୁ ବି ଦରକାର ନା। ସେଥିପାଇଁ ମୁଁ ଟିକେ ଆପଲ୍ ଧରିକି ଖାଇବାକୁ ଲାଗି ପଡ଼ିଲି। ତାପରେ ମୁଁ ଏତେ ସାରା ସାମାନ, ଗ୍ରୋସରୀ ସାମାନ, ମୋର ମନ୍ଥଲି ଗ୍ରୋସରୀ ସାମାନ ମୁଁ ନେଇ ଆସିଥିଲି। ତାକୁ ଗୋଟେ ଗୋଟେ କରି ସଜାଡ଼ି ରଖିଦେଲି। ଯେହେତୁ ମୁଁ ମୟୂରଭଞ୍ଜିଆ, ତ ଆମ ପାଇଁ ମୁଢ଼ି ମିକ୍ସଚର୍ ହେଉଛି ଜୀବନ। ତ ସେଥିପାଇଁ ଆମେ ଯୁଆଡ଼େ ବି ଯାଉନା କାହିଁକି, ମୁଢ଼ି ମିକ୍ସଚର୍ଟା ଆଗେ ହିଁ ଥାଏ। ସେଥିପାଇଁ ମୁଁ ଧରିକି ବସିଗଲି ମୁଢ଼ି ଆଉ ମିକ୍ସଚର୍କୁ, ବନେଇଦେଲି ଝାଲ ମୁଢ଼ି। ତାପରେ ମୁଁ ଖାଇବାକୁ ବସି ପଡ଼ିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.